ମରୁଡ଼ି ଓ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ ବ୍ରହ୍ମପୁର ବିଜେପି ତରଫରୁ ରଙ୍ଗେଇଲୁଣ୍ଡା ତହସିଲ ଅଫିସ୍ ସମ୍ମୁଖ ଗଣଧାରଣା ଦିଆଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକର 32 ପଞ୍ଚାୟତର 84 ଗ୍ରାମର ହଜାର ହଜାର ହେକ୍ଟର ଜମି ମରୁଡ଼ି ଓ ଲଘୁଚାପ ଜନିତ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଭାଜପା ଅଭିଯୋଗ କରିଛି। କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ଏବଂ ଭାଗଚାଷୀଙ୍କ ଅଧିକାର ସହ କ୍ଷତିପୂରଣ ଦାବି କରି ବିଜେପି ଗଞ୍ଜାମ ଜିଲ୍ଲାର ଗୋଲନ୍ଥରା ମଣ୍ଡଳ ଓ କୋରାପଲ୍ଲୀ ମଣ୍ଡଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଚାଷୀମାନଙ୍କୁ ରବି ଫସଲ କରିବା ପାଇଁ ବିହନ, ସାର, ଆର୍ଥିକ ସୁବିଧା ଯୋଗାଇ ଦେବା, କ୍ଷତି ହୋଇଥିବା ଫସଲର କ୍ଷତିପୂରଣ, ଚଳିତ ବର୍ଷର ମଣ୍ଡିରେ FQ ମାନ କୋହଳ କରିବା ଏବଂ ତୁରନ୍ତ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଲଗାଣ ବର୍ଷା ଲଘୁଚାପ ଜନିତ ବର୍ଷାରେ ଯେଉଁ କ୍ଷତି ହୋଇଛି ଚାଷୀମାନଙ୍କର, ଆଜି ଚାଷୀ ଦୁର୍ଦ୍ଦଶାରେ ଜୀବନଯାପନ କରୁଛି, ବାଧ୍ୟ ହେଉଛି ଆତ୍ମହତ୍ୟା କରିବା ପାଇଁ। ମାନେ ଆମେ ସଚେତନା କରୁଛୁ ଆତ୍ମହତ୍ୟା ନ ହଉ, ମାତ୍ର ଆମ ହକର ଲଢ଼େଇ କରିବା, ସରକାର ଦାବି ଜଣାଇବା ଯେ ଏ ସମୟରେ ଯେଉଁ ଲଗାଣ ବର୍ଷା ଯେଉଁ ପ୍ରକାର ଆକଳନ ହେଇଛି ସେ ଆକଳନ ଭୁଲ ଅଛି। ଯାହା ରିପୋର୍ଟ ଆସୁଛି ସରକାର ମଗାଉଛନ୍ତି, ରାଜ୍ୟ ସରକାର କଲେକ୍ଟରମାନଙ୍କୁ ମଗାଉଛନ୍ତି ଯେଉଁ ନିର୍ଦ୍ଧାରିତ ତାରିଖରେ ଦେବା ପାଇଁ, ଆଉ ସେହି ସମୟରେ ଆମର ଯେଉଁ ଅଧିକାରୀ ଅଫିସର ଅଧିକାରୀମାନେ ଅଛନ୍ତି ବାସ୍ତବରେ କ୍ଷେତକୁ ନ ଯାଇ ଆକଳନ କରିଛନ୍ତି। ଇଏ ବର୍ଷା, ଇଏ ଲଗାଣ ଜନିତ ବର୍ଷା କେବଳ ଗୋଟିଏ ଜମି ପାଇଁ ନାହିଁ, ସବୁ ଜମି ପାଇଁ ସବୁ ଲୋକଙ୍କର ସବୁ କୃଷକର ହାନି କରିଛି। ଏଣୁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରି ଉଚିତ କ୍ଷୟକ୍ଷତି ଦେବା ସହିତ ଋଣ ଛାଡ଼ କରିବା ମୋର ଦାବି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ବିଭୂତି ଭୂଷଣ ଜେନା, ଜିଲ୍ଲା ସଭାପତି କାହ୍ନୁଚରଣ ପତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଏଲ୍ ମୋହନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରେ କୃଷକମାନଙ୍କର ଶ୍ୱାସରୋଧ କରି ମାରି ଦିଆଯାଉଛି। ବାରମ୍ବାର ଚାଷୀ ଆତ୍ମହତ୍ୟା କଲେ ବି କୌଣସି ସରକାରଙ୍କର ଏପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ଚାଷୀର ଯେଉଁ ପ୍ରକାର କ୍ଷୟକ୍ଷତି ଆକଳନ କରିବେ ବୋଲି 25 ସୁଦ୍ଧା କୁହାଯାଇଥିଲା, ଆଜି ପର୍ଯ୍ୟନ୍ତ ଚାଷୀର କ୍ଷୟକ୍ଷତି ଆକଳନ କରାଗଲା ନାହିଁ। 2 ସୁଦ୍ଧା ଚାଷୀର ଆକଳନ କରି ଯେଉଁ ଟଙ୍କା ତାଙ୍କର କ୍ଷୟକ୍ଷତିର ପ୍ରକାର ଦେବି ବୋଲି କହିଥିଲେ ସରକାର, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଏସବୁକୁ ସବୁ ଚିନ୍ତାଧାରା ନେଇକି ଆଜି ଏଇଠି ଆମର ତହସିଲଦାର ଅଫିସ୍ ପାଖରେ ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି ଚାଷୀଙ୍କମାନଙ୍କ ପାଇଁ, ଯଦି ଆଗାମୀ ଦିନରେ ଚାଷୀର କ୍ଷୟକ୍ଷତି ମୂଲ୍ୟ ନ ଦିଆଯାଏ ତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଇଏ ରାଜା ରାସ୍ତାରେ ଉଲାଗ। ବ୍ରହ୍ମପୁରରୁ ମନୋଜ ପଣ୍ଡା, ଲାଇଭ୍ ଓଡ଼ିଶା।